ଆଜି ଆସନ୍ତୁ ଜାଣିବା ଓସ୍ତ ଗଛର ଉପକାରିତା ବିଷୟରେ। ଓସ୍ତ ଗଛ 24 ଘଣ୍ଟା ବିଷାକ୍ତ କାର୍ବନ ଡାଇଅକ୍ସାଇଡକୁ ଅବଶୋଷିତ କରି ଅକ୍ସିଜେନ୍ ପ୍ରଦାନ କରେ। ଓସ୍ତ ଗଛର ବୈଜ୍ଞାନିକ ନାମ ଫିକସ୍ ରିଲିଜୋସା ଲିନ୍, ଇଂରାଜୀରେ ଦି ଟ୍ରି ଅଫ୍ ଇଣ୍ଟେଲିଜେନ୍ସ, ସଂସ୍କୃତରେ ପିପଲ୍ସ ଅଶ୍ୱତ୍ଥ କୁଞ୍ଜରାସନ ବୋଧିବୃକ୍ଷ ବୋଧିଦ୍ରୁମ କୁହନ୍ତି। ଦାନ୍ତ ରୋଗ ପାଇଁ ଓସ୍ତ ଗଛର ଛାଲ ଏବଂ ବର ଗଛର ଛାଲ ସମ ପରିମାଣରେ ନେଇ ପାଣିରେ ସିଝେଇ କୁଳି କରିବା ଦ୍ୱାରା ସମସ୍ତ ପ୍ରକାର ଦାନ୍ତ ରୋଗ ଦୂର ହୁଏ। ଓସ୍ତ ଗଛର କୋମଳ ଡାଳରେ ବ୍ରଶ କରିବା ଦ୍ୱାରା ଦାନ୍ତ ହଲିବା, ମାଢ଼ି ଫୁଲିବା, ମୁହଁରୁ ଦୁର୍ଗନ୍ଧ ଆସିବା ଭଳି ସମସ୍ୟା ଦୂର ହୁଏ। ଯଦି ବାରମ୍ବାର କାଶ ହେଉଛି, ଓସ୍ତ ଛାଲର କାଢ଼ା 40 ml ଦିନରେ 2 ଥର ସେବନ କରିବା ଦ୍ୱାରା ବାରମ୍ବାର ହେଉଥିବା କାଶ ଦୂର ହୁଏ। ଓସ୍ତ ଛାଲ ଏବଂ ପାଚିଲା ଫଳ ସମାନ ଭାବରେ ନେଇ ପାଉଡର କରନ୍ତୁ। ଏହି ପାଉଡର ଅଧା ଚାମଚ କରି ଦିନରେ 3 ଥର ସେବନ କରନ୍ତୁ। ଏହିଭଳି କରିବା ଦ୍ୱାରା ଦମା ରୋଗ ଦୂର ହୁଏ। ଶ୍ୱାସ ରୋଗ ପାଇଁ ଓସ୍ତ ଫଳ ପାଉଡର 2 ରୁ 3 ଗ୍ରାମ ଦିନରେ 2 ଥର ପାଣିରେ ମିଶାଇ 12 ରୁ 15 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। କରିବା ଦ୍ୱାରା ଶ୍ୱାସ ରୋଗ ଦୂର ହୁଏ। ଅତ୍ୟଧିକ ଶୋଷ ଲାଗୁଥିଲେ ଓସ୍ତ ଛାଲ 50 ରୁ 100 ଗ୍ରାମ ପାଣିରେ ବତୁରାଇ ସକାଳେ ଛାଣି କରି ସେବନ କରିବା ଦ୍ୱାରା ହେକା ଆସୁଥାଏ ବନ୍ଦ ହୁଏ। ବାନ୍ତି ଭଳି ସମସ୍ୟା ଦୂର ହୁଏ। ଶୋଷ ଅଧିକ ଲାଗୁଥିଲେ ମଧ୍ୟ ଦୂର ହୁଏ। ଭୋକ ବଢ଼ାଇବା ପାଇଁ ଓସ୍ତ ଗଛର ପାଚିଲା ଫଳ ଅଧା ଚାମଚ ସେବନ କରିବା ଦ୍ୱାରା ଭୋକ ବୃଦ୍ଧି ପାଇଥାଏ। କଫ, ପିତ୍ତ, ରକ୍ତ ଦୋଷ, ବିଷ ଦୋଷ, ବାନ୍ତି ଭଳି ସମସ୍ୟା ଦୂର ହୁଏ। ପେଟ ଯନ୍ତ୍ରଣା ପାଇଁ ଓସ୍ତ ପତ୍ର 3ଟି ବାଟି କରି ଗୁଡ଼ 50 ଗ୍ରାମ ସହିତ ମିଶାଇ ଛୋଟ ଛୋଟ ବଟିକା କରି ଏହି ବଟିକା ଦିନରେ 3 ଥର ସେବନ କରନ୍ତୁ। ପେଟ ଯନ୍ତ୍ରଣା ଦୂର ହୁଏ। ଶାରୀରିକ କମଜୋରି ପାଇଁ ଓସ୍ତ ଫଳ ପାଉଡର ଅଧା ଚାମଚ କ୍ଷୀରରେ ମିଶାଇ ସେବନ କରିବା ଦ୍ୱାରା ଶାରୀରିକ କମଜୋରି ଦୂର ହୁଏ। ଓସ୍ତ ଗଛର କୋମଳ ପତ୍ର 5 ରୁ 7ଟି ପ୍ରତିଦିନ ସେବନ କରନ୍ତୁ। ଏହିଭଳି କରିବା ଦ୍ୱାରା ଝାଡ଼ା ସଫା ହୁଏ ଏବଂ ମଳ କଣ୍ଠରୁ ମୁକ୍ତି ମିଳେ। ଓସ୍ତ ଗଛର କୋମଳ ଡାଳ, ଧନିଆ ମଞ୍ଜି ଏବଂ ମିଶ୍ରି ମିଶାଇ 3-4 ଗ୍ରାମ ମାତ୍ରାରେ ସକାଳେ ଏବଂ ସନ୍ଧ୍ୟାରେ ସେବନ କରିବା ଦ୍ୱାରା ନାଳ ରକ୍ତ ଝାଡ଼ା ଦୂର ହୁଏ। ଓସ୍ତ ଗଛର କୋମଳ ପତ୍ର 3 ରୁ 4ଟିକୁ ବାଟି କରି ମିଶ୍ରି ଏବଂ 250 ml ପାଣି ମିଶାଇ ସେ ଦିନରେ 2 ଥର ସେବନ କରନ୍ତୁ। ଏହିଭଳି କରିବା ଦ୍ୱାରା ଜଣ୍ଡିସ ଠାରୁ ରକ୍ଷା ମିଳେ। ଓସ୍ତ ଛାଲ କାଢ଼ା 40 ml ସେବନ କରିବା ଦ୍ୱାରା ପିତ୍ତ ଦୋଷ ଏବଂ ଡାଇବେଟିସ ନିୟନ୍ତ୍ରଣ ହୁଏ। ଓସ୍ତ ଗଛ ଛାଲକୁ କାଢ଼ା ବନାଇ ସେବନ କରିବା ଦ୍ୱାରା ପରିସ୍ରା ରହି ରହି ଆସୁଥିଲେ ଠିକ ଭାବରେ ହୋଇଥାଏ। ଓସ୍ତ ଛାଲ ଭସ୍ମ ଘାରେ ଲଗାଇବା ଦ୍ୱାରା ଘା ଜଲଦି ଶୁଖିଯାଏ। ଓସ୍ତ ଗଛର ଭିତର ଛାଲକୁ ବାଟି କରି ଗଳାରେ ଲଗାଇବା ଦ୍ୱାରା ଘା ଶୀଘ୍ର ଭଲ ହୁଏ। ଓସ୍ତ ଫଳ ପାଉଡର 1 ରୁ 2 ଗ୍ରାମ କଞ୍ଚା କ୍ଷୀର ମିଶାଇ 14 ଦିନ ସେବନ କରିବା ଦ୍ୱାରା ବନ୍ଧ୍ୟା ଦୋଷ ଦୂର ହୁଏ। ଓସ୍ତ ଗଛର କୋମଳ ପତ୍ର ସେବନ କରିବା ଦ୍ୱାରା ଚର୍ମ ରୋଗ ଦୂର ହୁଏ। ଓସ୍ତ ଗଛର କୋମଳ ପତ୍ର ରସ କିମ୍ବା ଓସ୍ତ ଗଛର କ୍ଷୀର ଲଗାଇବା ଦ୍ୱାରା ପାଦ ଫାଟିବା ବନ୍ଦ ହୁଏ। ଯାଦୁ କାଛୁ କୁଣ୍ଡିଆ ପାଇଁ ଓସ୍ତ ଗଛ ଛାଲର ଭସ୍ମରେ ଆବଶ୍ୟକ ଅନୁସାରେ ଚୂନ ଏବଂ ଘିଅ ମିଶାଇ ଲଗାଇବା ଦ୍ୱାରା କୁଣ୍ଡେଇ ହେବା ବନ୍ଦ ହୁଏ। ବଥ ବ୍ରଣ ଘା ପାଇଁ ଓସ୍ତ ଛାଲ ବାଟି ଘାରେ ଲଗାଇବା ଦ୍ୱାରା ଦୂର ହୁଏ। ଓସ୍ତ ଗଛର କଅଁଳିଆ ପତ୍ର ଅଟାରେ ବାଟି ଘାରେ ଲଗାଇବା ଦ୍ୱାରା ଦରଜ ଏବଂ ଫୁଲା କମିଯାଏ। ଅନେକ ପ୍ରକାର ଘା ଶୁଖାଇବା ପାଇଁ ଓସ୍ତ ଛାଲ ପାଉଡର ତିଆରି କରି ଘିଅରେ ମିଶାଇ ଲଗାଇବା ଦ୍ୱାରା କଟା ଘା, ପୋଡ଼ି ହେବା ଏବଂ ଅନ୍ୟ ଘା ମଧ୍ୟ ଦୂର ହୁଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂତନ ଭିଡ଼ିଓ ଦେଖିବା ପାଇଁ।